ପଥିଚିତ୍ରକୁ ବଞ୍ଚାଇବା ପାଇଁ ଭିଡ଼ିଛନ୍ତି ଅଣ୍ଟା, ପରପିଢ଼ିର ପିଲାଙ୍କୁ ଦେଉଛନ୍ତି ମାଗଣା ତାଲିମ। ଚର୍ଚ୍ଚାରେ ଚନ୍ଦନପୁରର ମାଗା ନାୟକ। 77 ବର୍ଷ ବୟସରେ ପଥିଚିତ୍ରକଳାକୁ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ଆଜି ବିଶ୍ୱ କଳା ଦିବସ, କଳା ଓ କଳାକାରଙ୍କୁ ନେଇ ସବୁଠି ଚର୍ଚ୍ଚା। ଏମିତି ଏକ ଦିନରେ ଚର୍ଚ୍ଚାକୁ ଆସିଛନ୍ତି ପୁରୀ ଚନ୍ଦନପୁର ନାୟକ ପାଟଣା ଗ୍ରାମର ମାଗା ନାୟକ। ଓଡ଼ିଆ କଳାର ସ୍ୱତନ୍ତ୍ର ପରିଚୟ ପୋଥିଚିତ୍ରକୁ ବଞ୍ଚାଇ ରଖିବାକୁ ପୁରା ଜୀବନ ଉତ୍ସର୍ଗ କରିଥିବା ମାଗା ନାୟକଙ୍କ ତ୍ୟାଗ ଅତୁଳନୀୟ। ଏହି କଳାକୁ ବଞ୍ଚାଇ ରଖିବାକୁ ନିଃଶୁଳ୍କ ଶିକ୍ଷାଦାନ କରି ପରପିଢ଼ି ପାଇଁ ସେ ସାଜିଛନ୍ତି ଆଦର୍ଶ। ରାଜ୍ୟର ପୁରାତନ ପରମ୍ପରା ତାଳପତ୍ର ପୋଥି ଚିତ୍ରକଳା, ରାଧାକୃଷ୍ଣଙ୍କ ଅନାବ୍ୟୟ ପ୍ରେମଠାରୁ ଆରମ୍ଭ କରି ନନ୍ଦଲାଲାଙ୍କ ଲହୁଣୀ ଖାଇବାର ଛବି ପର୍ଯ୍ୟନ୍ତ ସମସ୍ତ କଥାକୁ ତାଳପତ୍ରରେ ସ୍ଥାନ ଦେଇ ଶିଳ୍ପୀଟିଏ ସାଉଁଟିଥାଏ ପ୍ରଶଂସା। ତାଳପତ୍ରରେ ଶିଳ୍ପୀ ଲେଖନୀର ଜାଦୁକାରୀ ସ୍ପର୍ଶରେ ଫୁଟି ଉଠିଥାଏ ଅପରୂପ କଳାର ସମ୍ଭାର। ବିଦେଶୀମାନେ ମଧ୍ୟ ଏହି ପୋଥିଚିତ୍ରକୁ ଦେଖିଲେ ହୁଅନ୍ତି ବିମୋହିତ। ଏମିତି ଏକ ଶିଳ୍ପୀ ଗ୍ରାମ ଚନ୍ଦନପୁରର ନାୟକପାଟଣା। ଓଡ଼ିଶା କାରିଗରର ଅନନ୍ୟ ଐତିହ୍ୟକୁ ବହନ କରୁଛି ଏହି ଗ୍ରାମ। ଓଡ଼ିଶାର ଗୌରବମୟ କଳାର ନମୁନାକୁ ପୋଥିଚିତ୍ର ମାଧ୍ୟମରେ ବାନ୍ଧି ରଖିଛନ୍ତି ଏହି ଗ୍ରାମର ମାଗା ନାୟକ। ବୟସ 77, ଆଖିକୁ ଭଲ ଦିଶୁନି କି ଭଲ କଥା ବି କହିପାରୁନାହାନ୍ତି, କିନ୍ତୁ ଏହି ପୋଥିଚିତ୍ର କଳାକୁ ବଞ୍ଚାଇ ରଖିବାରେ ତାଙ୍କର ରହିଛି ବଡ଼ ଯୋଗଦାନ। ପୋଥିଚିତ୍ରକୁ ବଞ୍ଚାଇ ରଖିବା ପାଇଁ ବିନା ଶୁଳ୍କରେ ସେ କରୁଛନ୍ତି ଶିକ୍ଷାଦାନ। ପୋଥିଚିତ୍ରର ଏନ୍ତୁଡ଼ିଶାର ନାୟକପାଟଣାରେ ସେ ଉତ୍ତାରିଲେଣି ଅନେକ ଶିଳ୍ପୀ, ସେମାନଙ୍କ ମଧ୍ୟରୁ ଅନେକ ରାଜ୍ୟ ଓ ଜାତୀୟ ସ୍ତରରେ ମଧ୍ୟ ପାଇଲେଣି ସମ୍ମାନ ଏବଂ ଅନେକ ବିଦେଶରେ କମିଲେଣି ନାମ। ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଏହି ପୋଥିଚିତ୍ରର ବ୍ୟାପକ ପ୍ରଚାର ଓ ପ୍ରସାର ହୋଇପାରୁନଥିଲେ ହେଁ ତଥାପି ବିଦେଶୀ ପର୍ଯ୍ୟଟକଙ୍କ ମନରେ ଏହି ଚିତ୍ର ପ୍ରତି ରହିଛି ଆକର୍ଷଣ। 10th ପରୀକ୍ଷା ଦେଇକି ବୁଲାବୁଲି କରୁଥିଲି, ଏ କାମ ପ୍ରତି ମନ ଧ୍ୟାନ ଦେଉନଥିଲି। ଧୀରେ ଧୀରେ ଦେଖିଲି ଯେମିତି କାମର ଚାହିଦା ଧୀରେ ଧୀରେ ଆଗକୁ ଆଗ ବଢ଼ୁଛି, ପର୍ଯ୍ୟଟକମାନେ ପସନ୍ଦ କରୁଛନ୍ତି ଏ କାମକୁ, ନିଜକୁ ଦେଖି ଗୋଟେ ଖୁସି ଲାଗିଲା। ନାଇଁ କାହିଁ ବୁଲାବୁଲି କରିବା, ଅନ୍ୟ କୌଣସି କାମ କରିବା ନାହିଁ, ଏଇ କାମଟି ଶିଖିବା। ଏ କାମ ଶିଖିଲେ ଯେହେତୁ ଆମ ଗାଁରେ ଗୁରୁ ମାଗଣାରେ ଶିଖାଉଛନ୍ତି, ଆମକୁ ଖୁସି ଲାଗିଲା ଏ କାମ ଶିଖିବା ପାଇଁ। ଶିଖିଲେ କାମକୁ ଆମେ ବି ଦିନେ ଦିନେ ଆଗକୁ ନେଇପାରିବୁ। ଗୁରୁ ଯିଏ ହେଉଛନ୍ତି ମାଗଣାକି, ମୁଁ ତାଙ୍କଠାରୁ ଶିକ୍ଷା ଲାଭ କରୁଥିଲି। ଆଉ ଆଜି ଯେହେତୁ ଗୋଟେ ୱାର୍ଲଡ ଆର୍ଟ ଇଏ, ସେଥିପାଇଁ ତାଙ୍କଠାରୁ ଆମେ ବହୁତ କିଛି ଶିକ୍ଷା ଯେହେତୁ କରୁଛୁ। ସେ ବି ବହୁତ ଗୁଡ଼ିଏ ତାଙ୍କର ଷ୍ଟୁଡ଼େଣ୍ଟ ଅଛନ୍ତି, ସେ ଶିଖାଇଛନ୍ତି। ଆଉ ଆମେ ବି ଚାହୁଁଛୁ ସେ ଟିକେ ପଦ୍ମଶ୍ରୀ ପାଇଁ ତାଙ୍କୁ ଟିକେ ରେକଗ୍ନାଇଜ୍ କଲେ ଭଲ ହୁଅନ୍ତା। ମୁଁ ଯେତେବେଳେ ପଢ଼ାପଢ଼ି ଛାଡ଼ିଦେଲି, ସେତେବେଳେ ଚିନ୍ତା କଲି କ'ଣ କରିବି। ଏ ଗୁରୁ ମାଗା ନାୟକ ଥିଲେ, ତାଙ୍କ ପାଖରେ ଆସିକି ଶିଖିଲି। କାମ କରିବା ହାରାହାରି 15 ପାଖାପାଖି ହେଇଗଲାଣି, ଆଉ ଦିନକୁ ସେଇ 8 ଘଣ୍ଟା ଭିତରେ ବସିକିରି ଯେତିକି ସମୟ ପାରିଶ୍ରମିକ ମିଳୁଛି ସେତିକିରେ ସନ୍ତୁଷ୍ଟ ହୋଇକିରି ରହିବା ପାଇଁକା ପଡ଼ୁଛି, ଆଉ ବହୁତ ପରିଶ୍ରମ କରିବା ବି ପଡ଼ୁଛି। ସମୟ ଥିଲା ବଂଶାନୁକ୍ରମିକ ଏହି କଳାକୁ ଆଦରି ନେଇଥିବା ମାଗା ନାୟକ ପେଟ ପାଇଁ ଏହି ଚିତ୍ରକୁ ଧରି ପୁରୀ ବେଳାଭୂମିରେ ବିଦେଶୀ ପର୍ଯ୍ୟଟକଙ୍କୁ ବିକ୍ରୟ କରୁଥିଲେ। ଧୀରେ ଧୀରେ ବିଦେଶୀ ପର୍ଯ୍ୟଟକଙ୍କ ଭିତରେ ଏଥିନିମନ୍ତେ ଆଗ୍ରହ ବଢ଼ିଛି। ସମୟ ଉପଯୋଗୀ କରିବା ପାଇଁ ମାଗା ତାଳପତ୍ର ପୋଥି ଲେଖନୀରେ ଆଣିଥିଲେ ନିଆରା ସମୀକରଣ। ଧୀରେ ଧୀରେ ଏହାକୁ ବେଶୀ ଆଦୃତ କରିବା ପାଇଁ ଏଥିରେ ଚିତ୍ରକୁ ସ୍ଥାନ ଦେଇଥିଲେ। ପୋଥିଚିତ୍ରରେ ଜଗନ୍ନାଥ ସଂସ୍କୃତିକୁ ତୋଳି ଧରି ସେହି କଳାର ବେଶ୍ ପ୍ରଚାର ପ୍ରସାର କରିଛନ୍ତି। ଆଜି ବି ବିଦେଶୀ ପର୍ଯ୍ୟଟକଟିଏ ଆସିଲେ ସେ ହାତରେ ଏହି ଚିତ୍ରଟି ନ ନେଇ ଫେରୁ, ଏମିତିକି ଅନଲାଇନ୍ରେ ମଧ୍ୟ ଏହାର ରହିଛି ଚାହିଦା। ସେପଟେ ଜୀବନବ୍ୟାପୀ ତ୍ୟାଗ ଓ ସାଧନ ଭାବରେ ଓଡ଼ିଶାର ଏହି କାରିଗରୀକୁ ବଞ୍ଚାଇ ରଖିଥିବା ମାଗା କିନ୍ତୁ ଖୋଜୁଛନ୍ତି ପରିଚୟ। କଳାକୁ ପରିଚୟ ଦେଇଛନ୍ତି, ଅନେକ ଶିଷ୍ୟଙ୍କୁ ପରିଚୟ ଦେଇଛନ୍ତି, ନିଜେ ଆଜି ଯାଏ ସେଭଳି ସମ୍ମାନଟିଏ ପାଇପାରିନାହାନ୍ତି। ଯେତେବେଳେ ଅତି ପୁରାତନ କାଳରେ କାଗଜ କଲମର ପ୍ରଚଳନ ନଥିଲା, ସେସବୁ ଏଇଟା ରହିଛି। ଆମ ପୂର୍ବପୁରୁଷ ଏସବୁ କାମ କରନ୍ତି, ଦେଖିବା ଭିତରେ ଯେ ଏମାନେ ସବୁ ସାଧାରଣ ଭାବରେ କରୁଥିଲେ, ସାଧାରଣ ଭାବରେ। ମୁଁ ଯେତେବେଳେ ଦେଖିଲି, ମୁଁ ଏହାକୁ ଗ୍ରହଣ କଲି, ଏଇଟାକୁ କେମିତି ସୂକ୍ଷ୍ମ ଭାବରେ ହେବ। ସେମାନେ ତାଙ୍କ ସହିତ କିଣି ନେଇଯିବେ, ଅତି ଆଗ୍ରହର ସହିତ କିଣି ନେଇଯିବେ, ଭାରି ସମ୍ମାନର ସହିତ ମୋତେ ଭାରି ସମ୍ମାନ ଦେଇକି କିଣନ୍ତି। ତେଣୁ
मुझे कमी आग्रह लोक आग्रह बढ़ कमी अधिक उत्पादन हे हिसाब से पा मान ट्रेनिंग दिए वर्ल्ड आर्ट डे मुझे मेसेज देवा चाहूँ कि ये जो आमर जो पोथीचित्रटा को आज की बचे कि जी रखिंट वरिष्ठ शिल्पी मागानायक निहत भाव आम गवर्नमेंट तरफ रू पद्मश्री अवार्ड निहाती दबा दरकार कारण आम जो गाँ कनिया सिंघाणी ना कि जो आम अच्छी प्रोभर्टा से रही जाऊँच जो मैंने शिखी आजिका डेट्रे सी पाईपर आम जातीय पुरस्कार पाईपर कि गुरु आज पर्यंत किसी गवर्नमेंट तरफ पाईना मोर एक नवेदन गवर्नमेंट को जे कि आमर यही मान सब आम चिह्नट करवा निहाती दरकार कारण आमर जो पारंपरिक शैली आमर जगन्नाथ रिलेटेड ये सब जो पोथीचित्र आम करूँ आमर जो गुरु अच्छा भाई गुरु आहांती निहत भाव गोटे मैंने पद्मश्री आउ छोटकाटिया किसी दे कि नुहे पद्मश्री भी किसी नुहे ओडिशा ऐतिह्य परंपरा संस्कृति और कला को विश्व दरबार में पहुंचाई मागानायक किंतु एजावत राज्य अलोड़ा जीवनव्यापी यह कर साधक जनक राज्य सरकार सम्मान और प्रोत्साहन पाइन बेले शिष्य मानक मधे प्रकाश पाई असंतोष पूरी वीडियो जर्नलिस्ट गणेशों प्रियदर्शन महांती और आलोक आशुतोष रिपोर्ट अर्गस न्यूज।